ଭିଡ଼ିଓରେ ହେଇଥିଲା ଆମ ଚିକେନ୍ ଝୋଳ ଯିଏ ଦେଖିନାହିଁ ସେ ଦେଖନ୍ତୁ ମଉଜ କରିକିନା। ଆଉ ଅଣ୍ଡା ଝୋଳ ହେବ ଆଜି। ଅଣ୍ଡା ଝୋଳ ହଁ ଭାତରେ ଅଣ୍ଡା ସିଝୁଛି, ଆଲୁ ସିଝୁଛି। ପଲିଥିନ୍ କଣ ପାଇଁ ପଡିଛି ଏଇଟା? ବନ୍ଧା ହେଇଛି। ବନ୍ଧାଲେ କଣ ହବ? ବନ୍ଧା ହେଇଛି। ବାନ୍ଧିଲେ କଣ ଭଲ ସିଝିବ? ହୁଁ? ଆଳୁଟା ଗୁଣ୍ଡ ହବନି? ଏବେ କଣ ଚାଲିଛି? ଏବେ କାଣ ଚାଲିଛି? Oh my god. ନା ଶୁଣ ତମେ ଆଜି କେତେଟା ଅଣ୍ଡା ଖାଇବ? ଚିଲି ଖାଅ ନା? ଚିଲି ଖାଅ? ଆଉ ଆଲୁ? ଆଲୁ ବି? ଆଲୁ ସହ ଛେଲି? ଛେଲି? ବ୍ରଏଲର? ଆଲୁ ଛେଲି? ବ୍ରଏଲର? ଏତେ ନାହିଁ। ଆଲୁ ଛେଲି ସବୁ ଖାଅ। ଛେଲି ଖାଅ ନା? ଛେଲି ଖାଅ। ଆଉ ଆଜି ଅଣ୍ଡା ତରକାରୀଟା କେମିତି ହବ? ଭଲ ହବ? ଆଉ ଆଜି ଆଜି ଅଣ୍ଡାରେ କଣ କଷା ହବ କି ଆଜି? ଆଜି ଫାର୍ଷ୍ଟ ଟାଇମ୍। କେବେ? ମାଉସୀଙ୍କ ପାଖେ ଛଡେଇଥିଲେ ଘରେ। ଆଜି ଟିକେ ଲଭ୍ ଷ୍ଟୋରିଟା ପୁଣି କୋଉଠି ଥିଲା କାଲି? ଆର୍ଥରିକ ମଉସା ଲଭ୍ ଷ୍ଟୋରିଟା ଆଉ ଥରେ କହିବ? ନା ତା ପାଇଁ ଗୋଟେ ଅଲଗା ଭିଡିଓ ଆସିବ। ଆଉ ଗୋଟେ ଅଲଗା ଭିଡିଓ କରିବା ଲଭ୍ ଷ୍ଟୋରିର। ପିଆଜ ପଇଲା ମଶା ପିଆଜ ପକାଅ। ୟା ପରେ କଣ ପଡିବ? ରେଡି ଅଦା କେତେଟା ଅଣ୍ଡା? ଆଠଟା। ତମର ଦିଟା ଆମ 3 6ଟା। ଆଉ ଝାଡା ହେଇଯାଉଛି ନା? ଆଉ ଝାଡା ହେଇଯାଉଛି ନା ସେଥିପାଇଁ କମି ହେଇଯାଇଛି ଗୋଟେ। ଆଉ ନହେଲେ ଆମେ କାହିଁ କମେଇଥାଉ? ମଉସା ପିଲାଦିନେ ଅଣ୍ଡା କରୁଛ ନା ନାଇଁ? ରୋଷେଇବାସ କର ତ ପିଲାଙ୍କ ସାଙ୍ଗେ ପିଲାଦିନେ? ଆଜି ପିଲାଦିନ କଥା ମନେ ପଡୁଛି ନା ନାଇଁ? ଆଜି ମନେ ପଡୁଛି ଅଣ୍ଡା ରୋଷେଇ ଦେଖିକି? ପିଲାଦିନ ତ ସବୁ କଥା ମନେ ପଡୁଥିବ ଆଜି? ତମ ମାଉସୀର ତମର ମିଶେଇ ପେଷ୍ଟ କରିନ କେତେବେଳେ? କରିନ ପରେ କରୁଛ? ଆଉ ଏମିତି ମାଉସୀ ତୋର ବୁଲେଇ ନେଇନା? ନେଇନା? କୋଉଠିକି? କୁଆଡେ ବୁଲେଇକି ନେଇନ? ଆଉ ବୁଲାବୁଲି କରି ନବା କଥା ନାହିଁ କ'ଣ କରିବ? ନାହିଁ ଘରୁ ବାହାରୁ ତ ପଇସା ଦରକାର ନା। କିଛି ଦେଖିନି ଚେଷ୍ଟା ଦେଖିନି କଷ୍ଟ ଦେଖିନି ସେଇଟା ଦେଖିନି। ତମେ ଯାও ଟିକେ ମାରି ସାରିଲଣି ଚାରିଆଡେ। ଛୋଟା ତ ଦେଖିଛୁ? ଛୋଟ ଦେଖିଛି କୁନ୍ଦରା ଦେଖିଛି ସମ୍ବଲପୁର ଦେଖିଛି। ସମ୍ବଲପୁର ଦେଖିଛନ୍ତି? ସପିଂ କରି ନେଇନା? ସପିଂ କରି ନେଇନା ମାଉସୀ? କେତେ ବର୍ଷ? 12 ଭାଇ
ଲଭ୍ ଆରମ୍ଭ ହେଇନି? ତିନିଟା ପିଲା ହେଇଗଲାଣି କହୁଥିଲି ଲଭ୍ ଆରମ୍ଭ ହେଇନି। କି କଥା ଏଗୁଡା? ଏବେ ଆରମ୍ଭ ହବ ଲଭ୍ ପୁଣି। ତୁଷା ତମର ତିନିଟା ଛୁଆ ହେଇଗଲାଣି ତମେ ତତେ କହୁଛ ଲଭ୍ ଆରମ୍ଭ ହେଇନି? ହଁ ଲାଜ କରୁଛ କି? ଟୋକଳି ଅଛନ୍ତି? ନାହିଁ ତ ସେମିତି କାହିଁ ହବ? ସେପଟେ ଥାଅ ଆମେ ତ ଏପଟେ ଅଛୁ ନା ଆମ ଘରେ ଅଛୁ। ଆମର କଣ ଯାଉଛି? ଆମକୁ ସିଆଡେ ଖୁଣ୍ଡୁଛୁ ଆମେ ଏଠି ବସଛୁ ନା ଆମ ଘରେ ତ ଆମେ ବସଛୁ। ତେବେ ଆମେ ରୋଷେଇ କରିବା ଯାହା କରିବା। ହଁ ଆମେ କଣ ଖରାପ କାମ କରୁଛୁ ନା କଣ? ସେ କଥା କାହିଁ କହୁଛୁ? ଇୟାର ଆଜିଠୁ ନା କଣ କହିଲ? ମଉସାଙ୍କ ହାଣ୍ଡିଶାଳ ଟାଇଟେଲ ରହିବ। ହାଣ୍ଡିଶାଳ। ମଉସା ଏଇଟା ମଉସାଙ୍କ ହାଣ୍ଡିଶାଳ। ଚାଲିବ ଏଠି ରୋଷେଇ ଆଉ ପ୍ରତ୍ୟେକ ଦିନ ଆଉ। ହଁ ଚାଲିବ ତ? ସଂସ୍ଥା ଚାଲିବ ତ? ହଁ ଚାଲିବ ତ? ତମର ଟିକେ ଉଦ୍యోଗ ରହିଲେ ହବ ଆଉ। ହଁ କଣ ଖାଇଛ କେତେ ଆଜି? ସକାଳୁ କଣ ଖାଇଥିଲ? ଉପମା ଆଉ ଚା। ମିଠା ଖାଇନ? ମିଠା ଖାଇନ ନା? ମିଠା କାହିଁ ଖାଇଲନି? ବେକାରଟା ପଡ଼ିଗଲା କଣ ଖାଇବ? କାଲି କେତେଟା ମିଠା ଖାଇଥିଲ? କାଲି ଦୁଇଟା ଖାଇଥିଲି। ଦିଟା ଖାଇଥିଲ? ଏଇଟା ଧଇଲ ଭଲ ଆସୁନି। ଏଇଟା ତଳେ ରଖ। ହଁ ଏମିତି ବସ ନା ନହେଲେ ଏମିତି ଜାକିକି ବସ କୋଳରେ। ମୁହଁଟା ଆଉ ଇଏ କଣ କହୁଛ? ଠିକ ଅଛି। ବେହେରା ଭଲ ରୋଷେଇ କରୁଛି ନା ନାଇଁ? କରୁଛି କରୁଛି ଗୋଟେ ପ୍ରକାର। ଠିକ ଅଛି। କିଏ? ରୋଷେଇଟା ଭଲ ଅଛି। ସମସ୍ତେ ଅଲଗା ଅଲଗା ନା? ହଁ ହଁ ମଉସା ଗୋଟେ ଦିନ ରୋଷେଇ କରିବେ। ଖାଲି ମଟନ। ନା ଏତେ ବଡ ଦିନ ଦାୟିତ୍ୱ ଦେଇ ହବନି। ମାଛ ମଉସା ବେହେରା ଭଲ ରୋଷେଇ କରୁଛି ନା? ତା ମାଇକିନା ବସିବ ଏଇ ରୋଷେଇ କରିବ ଆଉ। ମାଇଜି ତା ଛୁଣି ଟୁକଲି ତା ଛୁଣି ଖାଲି ହେଇଛି ସେ ବସିବ। ଛୁଣି ନା ଟୋକି ବସିବ ଏଇ ରୋଷେଇ କରିବ। ଭଲ ରୋଷେଇଆଟା ନା? ତମେ ଆଗେ ଭଲ ମାଉସୀ ରୋଷେଇ କରି ଦଉଥିଲ। ହଁ ପିଲା ସେ ଅଣ୍ଡା ପକେଇବା ଆଉ। ଆଳୁ ପକେଇଦବା ଏବେ। ହାତରେ ପକା ସେମିତି ଡାଳନି ସବୁ ଇଏ ହେଇଯିବ ଛିଟକି ଯିବ। ମୂଷା ଲାଇନ୍ ତ ସବୁ ମଉସା ଟେଷ୍ଟ କରି କହିବେ ଆଉ। मौसम झोल दे साइड के दे दियो जूस सब रेडी तो हाँ हाँ टेस्ट कर चख गोटे चाख टे गोटे खाओ टे के लगुच केमती हाँ भल अच्छी लुण पाई सब ठीक अच्छे।